ସଇଁତଳାଠାରେ ରହିଥିବା ଦେଶୀ ମଦ ଭାଟି ଏବଂ ବିଦେଶୀ ମଦ ଦୋକାନର ଜମିକୁ ନେଇ ଏବେ ଚର୍ଚ୍ଚା। ଅଭିଯୋଗ ହୋଇଛି କୁଆଡ଼େ ଜମିକୁ ଚଞ୍ଚକତା କରାଯାଇଛି। ଅବକାରୀ ନିୟମ ଅନୁସାରେ ଉକ୍ତ ଜମିଟି ଘରବାରି ହେବା କଥା, କିନ୍ତୁ ସଇଁତଳାସ୍ଥିତ ଦେଶୀ ମଦ ଭାଟି ଏବଂ ବିଦେଶୀ ମଦ ଦୋକାନ ଯେଉଁ ଜମିରେ ରହିଛି ସେହି ଜମି ଘରବାରି ନୁହେଁ, ଆଟ ମାମୁଲି ବୋଲି ଅଭିଯୋଗ। ଦେଶୀ ମଦ ଭାଟି ଏବଂ ସଇଁତଳାସ୍ଥିତ ଜମି ଚଞ୍ଚକତା କରାଯାଇଥିବା ଅଭିଯୋଗ ଆମ ପାଖରେ ପହଞ୍ଚିଥିଲା। ଏନେଇ ଆମେ ତଦନ୍ତ କରିବା ପାଇଁ ସମ୍ପୃକ୍ତ ମଦ ଭାଟି ପାଖକୁ ଯାଇଥିଲୁ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ମଦ ଭାଟି କର୍ମଚାରୀମାନେ ଆମକୁ ଦେଖି ଛାନିଆ ହୋଇଯାଇଥିଲେ। କିଏ କାମ କରୁଥିବା ଅବସ୍ଥାରେ ଫେରାର ମାରିଥିଲା ତ ଆଉ କିଏ ଆମକୁ ମଦ ଭାଟିରେ କାମ ନ କରୁଥିବା କହିଥିଲା, ଯାହାକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଯଦି ବାସ୍ତବରେ ଦେଶୀ ମଦ ଭାଟି ଏବଂ ବିଦେଶୀ ମଦ ଦୋକାନ ଠିକ୍ ଜାଗାରେ ରହିଛି, ତାହେଲେ ମଦ ଭାଟି କର୍ମଚାରୀମାନେ ଛାନିଆ କାହିଁକି? ତହସିଲ ବିଭାଗ ଏବଂ ରାଜସ୍ୱ ବିଭାଗ ତଥା ଅବକାରୀ ବିଭାଗ କେମିତି ଏହାର ଖିଅ ପାଇଲେନି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏନେଇ ସଇଁତଳା ତହସିଲଦାରଙ୍କ କହିବା କଥା, ଏବେ ଏହି ଘଟଣା ଆମଠୁ ଜାଣିବାକୁ ପାଇଲେ ଏହାରି ଉପରେ ତଦନ୍ତ ହେବ। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।